ଏବେ ତ ଆମ୍ବ ସିଜିନ୍ ଚାଲିଛି। ଆମ୍ବ ସିଜିନ୍ ସରିବା ପୂର୍ବରୁ ଥରେ ଏମିତି ଆମ୍ବର କେକ୍ ପ୍ରସ୍ତୁତ କରି ନିଅନ୍ତୁ। ଏହା ଏତେ ନରମ ଆଉ ସ୍ୱାଦିଷ୍ଟ, ନ ଖାଇଲେ ଜାଣିପାରିବେ ନାହିଁ। ତେଣୁ ଚାଲନ୍ତୁ ଆମ୍ବ କେକ୍ କେମିତି ପ୍ରସ୍ତୁତ କଲି ଦେଖିବା। ନମସ୍କାର, ଆପଣମାନଙ୍କୁ ରିନାକି କିଚେନ୍କୁ ସ୍ୱାଗତ। ସେଥିପାଇଁ ମୁଁ କ'ଣ କଲି ନା, ପ୍ରଥମେ ଗୋଟେ ମାର୍କେଟରୁ ଯେଉଁ କିଣା ଆମ୍ବଟେ ମୁଁ ନେଇଛି। ଆପଣ ଚାହିଁଲେ ବାଡ଼ି ଆମ୍ବରେ ମଧ୍ୟ ପ୍ରସ୍ତୁତ କରିପାରିବେ। ମୁଁ ସେଇ ଗୋଟେ କିଣା ଆମ୍ବଟେ ନେଇକି ତାକୁ ଏମିତି ଭଲ ଭାବରେ କାଟିନେଲି। ମୁଁ ଏହାକୁ ଛୁରୀରେ କାଟିଛି। ଆପଣ ଚାହିଁଲେ ପନିକିରେ ମଧ୍ୟ କାଟିପାରିବେ। ମୁଁ ଆମ୍ବକୁ ଏମିତି କାଟିନେଲି। କାଟି ନେଇକି ତା ଭିତରୁ ମୁଁ କ'ଣ କଲି ନା, ଶସ ଗୁଡ଼ିକ ବାହାର କରିନେବି। ଏମିତି କାଟିଲେ ଟିକେ ଶସ ଗୁଡ଼ିକ ଭଲସେ ବାହାରିବ, ନହେଲେ ଚାମଚ ସାହାଯ୍ୟରେ ମଧ୍ୟ ଆପଣ ବାହାର କରିପାରିବେ। ଯେପରିକି ଶସ ଗୁଡ଼ିକ ପୁରା ଚୁପାରୁ ବାହାରି ଆସିବ ଆଉ ସହଜରେ ବାହାରି ଆସିବ ବୋଲିକି ମୁଁ ଏମିତି ତାକୁ କାଟି ନେଇଛି। ଆମ୍ବ ତ ଏମିତିରେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, କିନ୍ତୁ ଆମ୍ବର ଯେ ଏତେ ସୁନ୍ଦର ସ୍ୱାଦିଷ୍ଟ କେକ୍ଟେ ହେଇପାରିବ, ସେଥିପାଇଁ ମୁଁ ଆମ୍ବର କେକ୍ ପ୍ରସ୍ତୁତ କରିନେଇଛି। ପ୍ରଥମେ ସୁଜିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୋଟା ସୁଜି ହେଉ କି ପତଳା ସୁଜି, ତାକୁ ଆଉଥରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ସେଇ ଆମ୍ବକୁ କାଟି ରଖିଥିଲି, ତାକୁ ସେଇ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ସେଥିରେ ଚିନିକି ଦେଇକି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ସେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସୁଜି ଜାଗାରେ ତାକୁ ମଧ୍ୟ ଢାଳି ନେଲି। ଆଉ ରିଫାଇନ୍ ତେଲ ମୁଁ ସେଥିରେ କିଛି ଦେଇଛି। ରିଫାଇନ୍ ତେଲ ଦେଇକି ସୁଜି ଆଉ ଯେଉଁ ଆମ୍ବ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେସବୁକୁ ମୁଁ ଭଲ ଭାବରେ ଏମିତି ଟିକେ ଫେଣ୍ଟେଇ ନେବି, ଯେମିତିକି ସବୁ ଗୁଡ଼ିକ ଭଲସେ ମିକ୍ସ ହେଇଯିବ। ଭଲ ଭାବରେ ଘାଣ୍ଟି ସାରିଲା ପରେ ମୁଁ ଏବେ ଦେଖନ୍ତୁ ସେଥିରେ କ୍ଷୀର ଦେଇଛି। ଆପଣ ଚାହିଁବେ ଯଦି କ୍ଷୀର ନଥିବ ତାହେଲେ ଅମୁଲକୁ ପାଣି କରିକି ମଧ୍ୟ ଦେଇପାରିବେ, କିନ୍ତୁ କ୍ଷୀର ଦେଇଛି ମୁଁ ଏଠି। ତାକୁ ମଧ୍ୟ ସେମିତି ତା ସହିତ ଭଲ ଭାବରେ ଫେଣ୍ଟି ନେବି। ଏବେ କ୍ଷୀରର ଉପରେ ଯେଉଁ ସର ଥିଲା, ସେଇ ସରରୁ ମୁଁ 2-3 ଚାମଚ ଦେଇଦେଲି। କାହିଁକି ନା ସେଇ ଗୋଳଉଥିଲି ସେଟା ଟିକେ ବହଳିଆ ହେଇଥିଲା। ସେଥିରେ ମୁଁ ପାଣି ନ ଦେଇକି ସେଥିରେ ଟିକେ କ୍ଷୀରର ଉପର ସରଟା ଟିକେ ଦେଇଦେଇଛି। ଏବେ ଅଳ୍ପ ଟିକେ ଖାଇବା ସୋଡ଼ା ସେଥିରେ ଦେଇଛି, ଆଉ ତାକୁ ଭଲ ଭାବରେ ଏମିତି ଫେଣ୍ଟି ନେଇଛି। ଏବେ ପ୍ରେସରଟି ମୁଁ ଗ୍ୟାସରେ ବସିଥିଲି, ଗରମ ହେଇଯାଇଛି। ସେଥିରେ ଟିକେ ଦେଶୀ ଘିଅକୁ ଦେଇକି ଏମିତି ଚାରିପଟେ ମୁଁ ବୁଲେଇ ନେଇଛି। ଆଉ ସେଇ ଯେଉଁ ଗୋଳେଇକି ରଖିଥିଲି ସେଟାକୁ ସେଥିରେ ଦେଇଦେଲି। ଦେଇ ସାରିଲା ପରେ ତା ଉପରେ ଟିକେ କାଜୁ ଆଉ ଖିସମିସକୁ ମୁଁ କାଟିକି ରଖିଥିଲି, ତାକୁ ଟିକେ ଦେଇଦେଲି, କାହିଁକିନା ସୁନ୍ଦର ଦେଖାଯିବ କେକ୍ଟି। ତାପରେ ମୁଁ ଢାଙ୍କୁଣୀକୁ ଲଗେଇ ଦେଇକି ତା ଉପରେ ଯେଉଁ ହୁଇସିଲଟିକୁ ମୁଁ ବାହାର କରିନେଇଛି, ଆଉ ଗ୍ୟାସଟିକୁ ସିମ୍ କରିଦେଇଛି। 15 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର କେକ୍ଟି ପ୍ରସ୍ତୁତ ହେଇଯାଇଛି। ତା ମଝିରେ ମୁଁ ଏମିତି ଛୁରୀଟେ ପୁରେଇକି ଦେଖିଲି ଯେ ନା, ପୁରା ହେଇଯାଇଛି। ଆଉ ଏତେ ନରମ ହେଇଥିଲା ସେ କେକ୍ଟି, ଆପଣ ନ କଲା ପର୍ଯ୍ୟନ୍ତ ବିଶ୍ୱାସ ବି କରିପାରିବେନି। ଏବେ ଦେଖନ୍ତୁ ତା ତଳ ପଟ ମଧ୍ୟ ପୋଡ଼ି ନାହିଁ, ହାଲକା ସେ କଲର୍ ହେଇଛି। ଆଉ କେତେ ନରମ ହେଇଛି ଦେଖନ୍ତୁ। ଏହିପରି ଭାବେ ଆମ୍ବର କେକ୍ଟି ପ୍ରସ୍ତୁତ କରିକି ନିଶ୍ଚୟ ଖାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।